ସମ୍ପାଦକଙ୍କ ଟାର୍ଗେଟରେ ନବୀନ। ପ୍ରଥମେ ସୌମ୍ୟ ପଟ୍ଟନାୟକ କରୁଥିଲେ ଆଟାକ୍, ଏବେ ନିଆଁରେ ଘିଅ ଢାଳୁଛନ୍ତି ତଥାଗତ ଶତପଥୀ। ପୂର୍ବରୁ ପ୍ରଜାତନ୍ତ୍ରର ସମ୍ପାଦକ ଭର୍ତ୍ତୃହରି ମହତାବ ମଧ୍ୟ ଅଳ୍ପେ ବହୁତେ ତେରେଛା ବାଣ ମାରୁଥିଲେ। ମାତ୍ର ତଥାଗତ ଶତପଥୀଙ୍କ ଆଟାକ୍ରେ ପାଣ୍ଡିଆ ନୁହନ୍ତି, ବରଂ ଖୋଦ୍ ନବୀନ ପଟ୍ଟନାୟକଙ୍କୁ କରାଯାଇଛି ଇସାରା। ସିଧାସଳଖ ତଥାଗତ ଶତପଥୀ କହିଛନ୍ତି, ବିଜେଡି ପରାଜୟର କାରଣ ବିଜୁ ଜନତା ଦଳର ବରିଷ୍ଠ ନେତୃତ୍ୱ ପରାଜୟ ପାଇଁ ପାଣ୍ଡିଆନଙ୍କୁ ଦାୟୀ କରୁଥିଲା ବେଳେ ତଥାଗତ ଶତପଥୀ ତାଙ୍କ ସମ୍ପାଦକୀୟରେ ଲେଖିଛନ୍ତି ଭିନ୍ନ କଥା। ବିଜେଡି ପରାଜୟ ପାଇଁ ପାଣ୍ଡିଆନ କି ବିଜେପି ନୁହେଁ, ବରଂ ନବୀନ ଦାୟୀ ବୋଲି କହିଛନ୍ତି ତଥାଗତ ଶତପଥୀ। ପାଣ୍ଡିଆନଙ୍କୁ ଦଳର ମଙ୍ଗ ଧରାଇ ବିଜେଡି ସୁପ୍ରିମୋ ଓଡ଼ିଆ ଲୋକଙ୍କୁ ତାତ୍ସଲ୍ୟ କରୁଥିବା ମତ ରଖିଛନ୍ତି ତଥାଗତ। ଏପରିକି ଛେଳି ମେଣ୍ଢା ବଦଳେ ବିଲୁଆ ଯାହାକୁ ଛିଡ଼ା କଲେ ସେ ଜିତିବାର ଯେଉଁ ମିଛ ଗର୍ବ କଲେ, ସେଥିଯୋଗୁଁ ହିଁ ବିଜେଡି ମାଟି କାମୁଡ଼ିବା ସ୍ପଷ୍ଟ କରାଇଛନ୍ତି ସମ୍ପାଦକ ତଥାଗତ ଶତପଥୀ। କେବଳ ଏତିକି ନୁହେଁ, 2019 ପରେ ନବୀନ ପଟ୍ଟନାୟକଙ୍କ ପାଗଳାମି ଆରମ୍ଭ ହୋଇଯାଇଥିବା କଥା କହି ତାତ୍ସଲ୍ୟ କରିଛନ୍ତି ତଥାଗତ। ତଥାଗତଙ୍କ କହିବା ଅନୁଯାୟୀ, ଯଦି 5 ଥରର ବିଜୟ ପାଇଁ ନବୀନ ଦାୟୀ, ତେବେ ଷଷ୍ଠ ଥରର ପରାଜୟ ପାଇଁ ମଧ୍ୟ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଦାୟୀ, ଯେଉଁ କଥା ପୂର୍ବରୁ ସୌମ୍ୟ ପଟ୍ଟନାୟକ ମଧ୍ୟ କହିସାରିଛନ୍ତି। ବିଜୟର ଶ୍ରେୟ ନେଲ, ଏବେ ପରାଜୟର ଦାୟିତ୍ୱ ନିଅ ବୋଲି କହି ଆଗରୁ କଟାକ୍ଷ କରିଥିଲେ ସମ୍ପାଦକ ସୌମ୍ୟରଞ୍ଜନ। ତଥାଗତ ଶତପଥୀ ଯେ କେବଳ ନବୀନଙ୍କୁ ଟାର୍ଗେଟ କରିଛନ୍ତି ତାହା ନୁହେଁ, ବରଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଶଂସା ବି କରିଛନ୍ତି। ତଥାଗତଙ୍କ ଆଖିରେ ନବୀନଙ୍କଠୁ ଭଲ ମୋହନ ସରକାର।